କିଏ ଇଏ ମୁଁ ଘରେ ତ ସ୍ତ୍ରୀ ଥିବେ ଅଛନ୍ତି ହଁ ଆସିବେ ଆପଣ ଡାକିଲେ ତ ସିଏ ଆସିବେ ଆସିବେ ଟିକେ ଡାକୁନାହାନ୍ତି କଣ ହେଲା କି କଣ କାମ ଥିଲେ ମୋର ଟିକେ ସେ ଗାଁ ବାଲା ସ୍ତ୍ରୀ ନା କଣ ବା ଟିକେ ପର୍ସନାଲ କଥା ଅଛି ଆମେ ଯଦି କଥା ହବୁ ତମେ କଣ ଚଢିବ ତମେ ମୁଁ ସ୍ତ୍ରୀ ତମ କି ପସନ୍ଦ କଥା ନାଇଁ ନାଇଁ ସେ କଥା କଣ କି ମାନେ ମୁଁ କଥା କରିବି ଠିକ ମାସ